ଗୋଟିଏ ବେଡ୍ ଛାଡ଼ିକି ବାପା ଆଉ ଦାଦାଙ୍କର ଡାଇଲିସିସ୍ ଏକାଠି ହୁଏ। ଆଉ ଖୁସି ଥିଲୁ କି ଦାଦାଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇଗଲା ପରେ କିଡ଼ନୀ ରିକଭର କରିଥିଲେ ଦାଦା, ବଟ୍ ଅନଫର୍ଚୁନେଟ୍ ଗୋଟେ ସମୟ ଏଇଟା ଦେଖିକି ଗଲେ ଦେଖିକି ଆସେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବୁ ଆଉ କ'ଣ କରିପାରିବୁ ଆଜ୍ଞା। ମଣିଷ ଦେହ ମୁଣ୍ଡରେ ଯେତେବେଳେ ନିଜ ଜୀବନ ହରାଏ ତାର ସମ୍ପର୍କୀୟ ତାର ପ୍ରଶଂସକ ତାର ତାଙ୍କର ସମର୍ଥକ ସମସ୍ତଙ୍କୁ ବାଧେ, ତ ଆଜି ଆପଣମାନଙ୍କୁ ଯେମିତି ଲାଗୁଛି ମୋତେ ମଧ୍ୟ ସେଇଭଳିଆ ହିଁ ଲାଗୁଛି। ଆରେ ଦାଦା ଜଣେ ଲିଜେଣ୍ଡରୀ ପଲିଟିସିଆନ, ଏତେ ବର୍ଷର ଏକ୍ସପିରିଏନ୍ସ, ମାନେ ମନ୍ତ୍ରୀ ପଦରେ ମଧ୍ୟ ଥିଲାବେଳେ ବି ବହୁତ କାମ ସେ କରିଛନ୍ତି ଏବଂ କଟକିଆ ତାଙ୍କୁ ଭଲ ପାଆନ୍ତି ତାଙ୍କର ବ୍ୟବହାର ଯୋଗୁଁ। ସେମ୍ ଯାହାକୁ ଦେଖିବେ ସ୍ନେହରେ ଆଦର ସହ ଆପଣେଇ ନିଅନ୍ତି, ସେଭଳିଆ ମଣିଷକୁ ହରେଇକି ନିଶ୍ଚିତ ଭାବରେ ଆମେ ଦୁଃଖିତ। କଟକକୁ କେତେ ଭଲ ପାଉଥିଲେ ଦାଦା? ନିଶ୍ଚିତ ଭାବରେ ଏଇଟା ଆପଣ ଜାଣିଛନ୍ତି, ମୁଁ କ'ଣ କହିବି ଆଉ, ନିଶ୍ଚିତ ଭାବରେ ବହୁତ ଭଲ ପାଉଥିଲେ ଦାଦାଙ୍କ ସାର କଥାବାର୍ତ୍ତା ହେଇକି। ଦାଦାଙ୍କର ଦେହ ଭଲ ହେଲା ପରେ ଯେତେବେଳେ ସେ ରିକଭର କରିଥିଲେ ସେତେବେଳେ ତ ବିଶେଷ ବାହାରକୁ ତାଙ୍କର ଯିବା ଆସିବା ପ୍ରଥମ ପ୍ରଥମେ ହେଉନଥିଲା, ବଟ୍ ତାଙ୍କୁ ମାନେ ଫୋନ୍ କରିଥିଲି, ଫୋନ୍ ମାଧ୍ୟମରେ ତାଙ୍କୁ ୱିଶ୍ ଜଣାଇଥିଲି କି ଦାଦା ଆମେ ଖୁସି କି ଆପଣଙ୍କର ଗୋଟେ ସକ୍ସେସଫୁଲ୍ ଟ୍ରାନ୍ସପ୍ଲାଣ୍ଟ ହେଇପାରିଥିଲା, ଆଉ ସେତେବେଳକୁ ବାପାଙ୍କର ଆମେ କରିବାକୁ ଯାଉଥିଲୁ, ମାନେ ବାପାଙ୍କ ପରେ ଆଜି ଦାଦାଙ୍କୁ ବି ହରେଇଲୁ। ଭେରି ସ୍ୟାଡ୍। ନିଶ୍ଚିତ ଭାବରେ କୌଣସି ଦ୍ୱିମତ ନାହିଁ, ଏଇଟା ଏକଦମ ସ୍ୱାଭାବିକ କଥା କି ତାଙ୍କ ଭଳିଆ ଜଣେ ଏକ୍ସପିରିଏନ୍ସ ଲୋକ, ତାଙ୍କ ଭଳିଆ ଜଣେ ଏତେ ବର୍ଷର ଜ୍ଞାନ ନେଇକି ରାଜନୀତି ଉପରେ ଯିଏ ନେଇକି ଏତେ ବର୍ଷ ଥିଲେ, ତ ତାଙ୍କଠୁ ନିଶ୍ଚିତ ଭାବରେ ନୂଆ ପିଢ଼ି ଆମମାନଙ୍କୁ ବି ଆଉ ଆଗକୁ ଯେଉଁମାନେ ଆସିବେ ଅନେକ କିଛି ଶିଖିବାର ଆମର ବାକି ରହିଥିଲା। ମୋର ମନେ ପଡ଼ୁଛି ଗତ ନିର୍ବାଚନ ପୂର୍ବରୁ, ଜେନେରାଲ ଇଲେକ୍ସନ୍ ପୂର୍ବରୁ ଗୋଟେ ଜାଗାରେ ଦେଉଳି ସାହି ପାଖରେ ଗୋଟେ ଇଭେଣ୍ଟରେ ପୂଜା ସମୟରେ ମୋର ଦାଦାଙ୍କ ସହିତ ଦେଖା ହେଇଥିଲା ଏବଂ ବହୁତ ଭଲ ପାଇବା ଦେଇଥିଲେ ଦାଦା। ସେ ମଣିଷକୁ ମିସ୍ କରିବୁ ଆମେ, ଆମେ କଟକ ତାଙ୍କୁ ଝୁରିବ। ଦାଦାଙ୍କଠୁ ବହୁତ ଜିନିଷ ଶିଖିବାର ଅଛି, ଗୋଟେ ଜିନିଷ କ'ଣ କହିବା, କିନ୍ତୁ ପ୍ରଥମ ମୂଳ ଜିନିଷ ହେଉଛି ସମସ୍ତଙ୍କୁ ବ୍ୟବହାର ଭଲ କରିବା ଏବଂ କେହି ବି ତାଙ୍କ ପାଖକୁ ଆସିଲେ କେହି ସେମିତି ଅପମାନିତ ହେଇକି ଫେରିକି ଯାଆନ୍ତି ନାହିଁ। ସାର୍ ଆକ୍ଚୁଆଲି ସାର୍ 25 ତାରିଖ ଆର ମାସରେ ଆଡମିସନ୍ ହେଇଥିଲେ, ସେତେବେଳେ ସାର୍ଙ୍କର ବହୁତ ପ୍ରକାରର ପ୍ରୋବ୍ଲେମ୍ ଥିଲା, ଯେମିତି ଡାଇବେଟିସ୍, ବ୍ଲଡ୍ ପ୍ରେସର, କିଡ଼ନୀ ପ୍ରୋବ୍ଲେମ, ଅଲରେଡ଼ି କିଡ଼ନୀ ଥରେ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା ଆଣ୍ଡ ସେତେବେଳେ ନିମୋନିଆ ହେଇକି ସେ ଆଡମିଟ୍ ହେଇଥିଲେ କାଶ କଫ ହେଇଥିଲେ। ପରେ ନିମୋନିଆର ଆମର ଯେଉଁ ଗୋଟେ କମ୍ପ୍ଲିକେସନ୍ ହୁଏ ଯେଉଁଟା ଆମେ କହୁ ARDS, ସେଇଟା ଷ୍ଟାର୍ଟ ହେଇଥିଲା ଏବଂ ଆସ୍ତେ ତାଙ୍କର ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେବାରୁ, ଅକ୍ସିଜେନ୍ ଯେତିକି ଦରକାର ତାଠୁ ଅଧିକା ଦରକାର ହେବାରୁ ଫାଇନାଲି ତାଙ୍କୁ ଭେଣ୍ଟିଲେଟର ଲଗାଇବାକୁ ପଡ଼ିଥିଲା। କିନ୍ତୁ ତାଙ୍କର ଯେହେତୁ ଇମ୍ୟୁନ୍ ସିଷ୍ଟମଟା ବହୁତ ଲୋ ରୁହେ, ବିକଜ୍ ସେ ମଲ୍ଟିପଲ୍ ମେଡିସିନ୍ସ ନିଅନ୍ତି ଯେଉଁ ଟ୍ରାନ୍ସପ୍ଲାଣ୍ଟ ପାଇଁକି, ସେଥିପାଇଁ ଆମର ରୋଗ ପ୍ରତିରୋଧ ଶକ୍ତିଟା ବହୁତ କମ୍ ରୁହେ। ତ ଏଇ ଯେଉଁ ସିନାରିଓରେ ଯେହେତୁ ତାଙ୍କର ଲଙ୍ଗସଟା ଆସ୍ତେ ଆସ୍ତେ ୱିକ୍ ହେବା ଆରମ୍ଭ ହେଲା, ଅକ୍ସିଜେନ୍ ରିକ୍ୱାରମେଣ୍ଟ ବଢ଼ିଲା, ଆମକୁ ଫାଇନାଲି ଭେଣ୍ଟିଲେଟର ଲଗାଇବାକୁ ପଡ଼ିଲା। ଭେଣ୍ଟିଲେଟରରେ ଆମେ ବହୁତ ଦିନ ଧରି ତାଙ୍କୁ ଯେଉଁ ପ୍ରକାରର ହାଇ ଏଣ୍ଡ ଆଣ୍ଟିବାୟୋଟିକ୍ସ ହଉ, ଟ୍ରିଟମେଣ୍ଟ ଯାହା ଯାହା ସବୁ ଦରକାର, ଏବଂ SCBରୁ ବି ବହୁତ ସବୁ ଡକ୍ଟର ଆସିଥିଲେ, ଆଜ୍ ଏ ଟିମ୍ ଭାବେ ଆମେ ସବୁ ଚିକିତ୍ସା କରିଥିଲୁ। ବଟ୍ ସବୁ କିଛି କଲା ପରେ ବି ଯେହେତୁ ତାଙ୍କର କୋମର୍ବିଡିଟିସ୍ ବହୁତ ଅଧିକା ଥିଲା, ତାଙ୍କର ଲଙ୍ଗସଟା ଆସ୍ତେ ଆସ୍ତେ ଗୋଟେ ଏମିତି ଷ୍ଟେଟ୍କୁ ପଳାଇଲା ଯେଉଁଠୁ ଆଉ ରିକଭରି ହେଲା ନାହିଁ ଏବଂ ଅକ୍ସିଜେନ୍ ରିକ୍ୱାରମେଣ୍ଟ ସବୁବେଳେ ଯଥେଷ୍ଟ ଅଧିକା ରହିଲା, ଫଳରେ ତାଙ୍କର ଯେଉଁ କିଡ଼ନୀଟା ଅଲରେଡ଼ି ଟ୍ରାନ୍ସପ୍ଲାଣ୍ଟେଡ୍ ଥିଲା ସେଇଟା ଉପରେ ପ୍ରେସର ପଡ଼ିବାରୁ ୟୁରିନ୍ କମିବା ଆରମ୍ଭ ହେଲା ଏବଂ ଆମେ ତାଙ୍କୁ ଆଉ ଥରେ ଡାଇଲିସିସ୍ ବି କରିବାକୁ ଦରକାର ହେଇଥିଲା। ବଟ୍ ଏଇ ସବୁ ଜିନିଷ କରିକି ବି ଯେହେତୁ ତାଙ୍କର ବଡ଼ିର ଓଭରଅଲ୍ ସିଷ୍ଟମଟା ୱିକ୍ ଥିଲା, ତାଙ୍କର ଆସ୍ତେ ଆସ୍ତେ ମଲ୍ଟି ଅର୍ଗାନ୍ ଫେଲିୟର ହେଲା ଏବଂ ଆଜି ଦିନ 1:50 ତାଙ୍କର କାର୍ଡିଆକ୍ ଆରେଷ୍ଟ ହେଇଥିଲା। ଆମେ ସବୁ ପ୍ରକାର CPR ହଉ, ଆଡ଼ଭାନ୍ସ ଥେରାପି ଦ୍ୱାରା ତାଙ୍କୁ ରିଭାଇଭ୍ କରିବାକୁ ଚେଷ୍ଟା କଲୁ, ବଟ୍ ସେଇଟା ଆଚିଭ୍ କରିପାରିଲୁ ନାହିଁ ଏବଂ ଆଜି 1:50 ତାଙ୍କର ଏକ୍ସପାୟାର୍ କରିଗଲେ। ତାଙ୍କର କହିବାକୁ ଗଲେ ତାଙ୍କର ବହୁତ ପ୍ରକାର କୋମର୍ବିଡିଟି ସବୁ ଥିଲା ଏବଂ 2 ବର୍ଷ ହବ ବି ସେ ଟ୍ରାନ୍ସପ୍ଲାଣ୍ଟ ହେଇକି ଥିଲେ। ତାଙ୍କର ଓଭରଅଲ୍ କଣ୍ଡିସନ୍ ବାରମ୍ବାର ସେ ବହୁତ ଥର ବି ହସ୍ପିଟାଲ ଇନ୍ ଆଣ୍ଡ ଆଉଟ୍ ହେଇଛନ୍ତି, ଡିଫରେଣ୍ଟ ଡିଜିଜ୍ ପାଇଁକି ସେ ଆଡମିଟ୍ ହୁଅନ୍ତି, ଡିସଚାର୍ଜ ହୁଅନ୍ତି। ତେଣୁ ତାଙ୍କର ଓଭରଅଲ୍ କଣ୍ଡିସନ୍ ଯଦି ଆମେ କୁହାଯାଏ, ଏଇଟା ଗୋଟେ ଆମେ କହୁ ମେଡ଼ିକାଲ ଟର୍ମରେ ଗୋଟେ ଫ୍ରାଜାଇଲ୍ କଣ୍ଡିସନ୍, ମତଲବ କଣ୍ଡିସନ୍ ଫ୍ଲକ୍ଚୁଏଟ୍ କରେ। ଆଉ ଏଇସବୁ ସିନାରିଓରେ ଯଦି କୌଣସି ପ୍ରକାର ବି ଇନଫେକ୍ସନ୍ ବଡ଼ିକୁ ହୁଏ ସେଇଟା ବହୁତ ଜଲ୍ଦି ଫ୍ଲେୟାର୍ ଅପ୍ କରିଯାଏ।
ତେଣୁ ତାଙ୍କର ଏଇସବୁ ସିନାରିଓରୁ ତାଙ୍କର ସବୁବେଳେ ବି ଟିକେ ମାନେ ଓଭରଅଲ୍ ସିଷ୍ଟମଟା ଟିକେ ୱିକ୍ ରହୁ। ଟ୍ରାନ୍ସପ୍ଲାଣ୍ଟ ହେଲେଣି 2 ବର୍ଷ ତଳେ ଟ୍ରାନ୍ସପ୍ଲାଣ୍ଟ ହେଇଥିଲେ, ତା ପୂର୍ବରୁ ଡାଇଲିସିସ୍ ହେଉଥିଲେ। ଲାଷ୍ଟ 2 ଇୟର୍ସ ହେଲା ଆଉ ଡାଇଲିସିସ୍ ଦରକାର ହେଉନଥିଲା। ଏଭ୍ରି ନିମୋନିଆ ଏଆର୍ଡିଏସ୍ ବା ଲଙ୍ଗସ୍ ଇନଫେକ୍ସନ୍ ହେଇକି ସିରିୟସ୍ ହେଲେ କେତେ ଥର କରିବାକୁ ପଡ଼ିଲା, କିନ୍ତୁ ପରିସର ଯେତେବେଳେ କମିଲା, କ୍ରିଏଟିନ୍ ବଢ଼ିଲା, ସେତେବେଳେ କରିବାକୁ ପଡ଼ିଲା। କାର୍ଡିଆକ୍ ଆରେଷ୍ଟ ହେଉଛି ଏଇଟା, ଆମେ ମଲ୍ଟି ଅର୍ଗାନ୍ ଫେଲିଅର୍ ଯେତେବେଳେ ହୁଏ, ବ୍ଲଡ୍ ପ୍ରେସର୍ ଫଲ୍ କରିବା ଆରମ୍ଭ କରେ, ଆମ ବଡ଼ିରେ ସବୁ ମେଟାବଲିକ୍ ପାରାମିଟର ଅଲ୍ଟରନେଟ୍ ହେଲେ ସେଇଟା ହାର୍ଟର ରିଦିମ୍ ଚେଞ୍ଜ କରିକି କାର୍ଡିଆକ୍ ଆରେଷ୍ଟ ହେବ। ଆଜି ମୋ ପୁଅ କାନାର ଅଛି, ତାଙ୍କ ଗୋଟେ ପୁଅ ଘରେ ଆଉ କଥା ପାଇଁ କେହି ସେମିତି ବିଶେଷ ପାଠ ଆରେ ହାତ ଟିକେ ସମସ୍ତଙ୍କର ରାଧା ଥିଲା, ସମସ୍ତେ ତାକୁ ଡାକୁଥିଲେ। କଣ ଡାକୁଥିଲେ? ରାଧା ନାଁରେ ଭାରି କହୁଛ ଭଗବାନ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତି, ସହନ ଶକ୍ତି ଦିଅନ୍ତି।